ମୟୂରଭଞ୍ଜ ଜିଲ୍ଲା ଜାମଦା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଉପନିର୍ବାଚନ, ଉପାଧ୍ୟକ୍ଷ ପଦବୀକୁ ନେଇ ଉପନିର୍ବାଚନ। ପୂର୍ବରୁ ବ୍ଲକ ଉପାଧ୍ୟକ୍ଷ ଏମ୍ଡି ଜାଲାନୀଙ୍କ ମୃତ୍ୟୁ ପରେ ପଦବୀ ଖାଲି ପଡ଼ିଥିଲା। ଏ ନେଇ ଜାମଦା ବ୍ଲକରେ ଉପାଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। 9ଟି ପଞ୍ଚାୟତର ପିଏସ୍ ମେମ୍ବର ନିର୍ଦ୍ଧାରଣ କରିବେ। ପ୍ରତିଦ୍ୱନ୍ଦ୍ୱିତାରେ ଅବତୀର୍ଣ୍ଣ ହୋଇଥିବା 2ଟି ଉପାଧ୍ୟକ୍ଷ ପ୍ରାର୍ଥୀଙ୍କ ଭାଗ୍ୟ। ବିଜେଡ଼ିରୁ ଜାରକାଣୀ ସମିତି ସଭ୍ୟ ସଂଗ୍ରାମ ମୁର୍ମୁ ଓ ବିଜେପିରୁ ତେଣ୍ଡ୍ରା ସମିତି ସଭ୍ୟ ଦୁଃଖିଶ୍ୟାମ ହେମ୍ରମ ଉପାଧ୍ୟକ୍ଷ ପଦ ପାଇଁ ନମିନେସନ ଫର୍ମ ଦାଖଲ କରିଛନ୍ତି। ଏହି ଉପନିର୍ବାଚନ ପାଇଁ ଅପରାହ୍ନ 12:30 ସମୟରୁ ମତଦାନ ଶୁଭାରମ୍ଭ ହୋଇଯାଇଛି। ତେବେ ବୁଥରେ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ମତଦାନ ଚାଲିଛି। ତେବେ ବୁଥରେ ମତଦାନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ବିଜେଡି ପ୍ରାର୍ଥୀ ସଂଗ୍ରାମ ମୁର୍ମୁ 6 ଖଣ୍ଡ ଭୋଟ ପାଇଁ ବିଜୟ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ଦୁଃଖିଶ୍ୟାମ ହେମ୍ରମ 3 ଖଣ୍ଡ ଭୋଟ ପାଇ ପରାଜୟ ବରଣ କରିଛନ୍ତି। ମତଦାନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଜାମଦାରୁ ସନ୍ତୋଷ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।